Nia. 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 तमुको मो बंचिबा को देबिनी आज थारु दास बदमा घर बलि किछि रहिबनी मुकुल मुकुल प्रियंका अपराजित मुकुल केमितिका दुःस्वप्न मोर काहीँकि मुँ देखिली एमिति मैदान फंका ना प्लेयर अछंती से कथा तो बुझि होनी ए बारे इरे हे प्लेयर तो अछि ଏମିତି ଶୁଭୁଛି କାହିଁକି କୋଇଲଟାକୁ ଶୁଭୁଛି କାହିଁକି ଇଏ କ'ଣ ଏକା ଅଛି ନା ଆଉ କିଏ ଅଛି ଭିତରେ ରାମ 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 ଲେ ରାମ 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 ଇଏ ଡାକୁ ନା ତୋ କାକୁ ହେଲେ ଭାଇ ପୁଅ ଏଠି ତୋ ଛଡ଼ା ଆଉ କିଏ ଅଛି ନା କ'ଣ ନା ଏଠି ତ ମୁଁ ଏକା ଅଛି ମୋ ଛଡ଼ା କିଏ ରହିବ ମୁଁ ତ ଦରୱାନ ବିଶ୍ୱାସ କର ଚାବି ମୋ ପାଖରେ ନାହିଁ ଚାବିଟା ତ ବାବୁ ନାଇଁ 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 ମୁଁ ତ ଚାବି ମାଗୁନି ଚାବି ମାଗୁ ମୋତେ ମାରନି ନା ବାବା ତତେ ମାରିବି କାହିଁକି ମୁଁ ଚୁଚୁନ୍ଦ୍ର ମାରି ହାତ ଗନ୍ଧ କରେ ନା କହୁଥିଲି ତୁ ଏଇଠି ଏକା ଅଛୁ ନା ତୋ ସାଙ୍ଗରେ ଆଉ କିଏ ଅଛନ୍ତି ଏଠି ଆଉ କିଏ ରହିବ କହିଲ ଏଠି ତ ମୁଁ ଏକୁଟେ ଅଛି ମୋ ଛଡ଼ା ଆଉ କିଏ ରହିବ କାହିଁକି ଏଠି ତ ମୋତେ ଅଟକେଇ ରଖିଦେଇଛନ୍ତି ବାବୁ ଦରମା ଘରେ ଦେଇଦିଅନ୍ତି ଏତେ ଉଚ୍ଚା ପାଚେରି ମୁଁ ଡେଇଁବି କେମିତି ଏଠି ମୋ ଛଡ଼ା ଆଉ କିଏ ରହିବ କହିଲ ତତେ ଏଠି ଯୁଧିଷ୍ଠିର ରଥ ସମୟ ଅଟକେଇ ରଖିଛି କେତେ ଦିନ ହେଲା ପିଲା ଛୁଆଙ୍କୁ ଦେଖିନି ଜାଣିଛ 5 ବର୍ଷ ହେଲା ଏଇଠି ମୋତେ ଅଟକେଇ ରଖିଦେଇଛି ଦିନବେଳା କେତେ ଲୋକ ଯିବା ଆସିବା କରନ୍ତି କିନ୍ତୁ ମୁଁ ଯାଇପାରେ ନା ଯୁଧିଷ୍ଠିର ରଥ ଶର୍ମା ବାରମ୍ବାର ଅନ୍ୟର ଜୀବନ ନେଇ ତମେ ଫୁଟବଲ ଖେଳିଛ ୟା ପରେ ବି ତମେ ଚାଲ ବାହାରକୁ ଆ ବାହାରକୁ ବାହାରକୁ ମୁଁ ମୁଁ କାହିଁକି ଯିବି ମୋତେ ବାବୁ ମାରିବ କେବେ କହିଲି ଥରେ ବାହାରକୁ ଆ ନହେଲେ ତତେ ବହୁତ କରିବି ଭିତରକୁ ଗଲେ ମାଲିକ ମାରିଦେବେ ବାହାରକୁ ଆ ମୁଁ ବାହାରକୁ ଯିବିନି ମୁଁ ବାହାରକୁ ଯିବିନି ଥୋଇବି ତତେ ବାହାରକୁ ଯିବି ଭାଇ ପୁଅ ଶୁଣ ଏଠୁ ଯଦି ଖସି ପାରୁ ତାହେଲେ ତୋ ପିଲା ସ୍ତ୍ରୀକୁ କେହି ମାରିବେ ତମ 3 ଜଣଙ୍କୁ ଠିକ ଜାଗାରେ ସଲଟିବା ଦାୟିତ୍ୱ ମୋର ଠିକ ଅଛି ସେ ଗ୍ୟାରେଣ୍ଟି ମୋର କିନ୍ତୁ ଏଇନେ ଯଦି ଚୁପ୍ ନ ରହୁ ତାହେଲେ 11 ଦିନ ପରେ ତୋ ପିଲା ତୋ ୱାଇଫ୍ ତୋ ଫଟୋରେ ଗଙ୍ଗା ଜଳ ଚଢ଼େଇବି ଓଂ ଗଙ୍ଗାଏ ନମଃ ମନେ ରହିଲା ଧନଟା କି ଗନ୍ଧ ଗାଧୋଉନୁ ବୋଧେ ଯୁଧିଷ୍ଠିର ରଥ ଶର୍ମା ତମେ ମଣିଷର ଜୀବନ ନେଇ ସମ୍ପର୍କ ନେଇ କ୍ୟାଚ୍ କ୍ୟାଚ୍ ଖେଳୁଛ ଆଜି ମୁଁ ତମକୁ ଆଉଟ୍ କରିବି ଟଙ୍କା ପଇସା ସମ୍ପତ୍ତି ଲୋଭ ସେୟା ତ
ଏସବୁଥିରେ ହିଁ ମୁଁ ତୁମକୁ ଖତମ କରିବି। ତୁମେ ଅପରାଜିତର ଜୀବନକୁ ଧମକ ଦିଅ, ଭାଗ୍ୟଲକ୍ଷ୍ମୀଙ୍କୁ ମରିଦେବାର ପ୍ଲାନ୍ କର। ମହେଶ ପରି ଜଣେ ନିରୀହ ଅସୁସ୍ଥ ମଣିଷକୁ ମାରିଦେଇ ମଜା ପାଅ। ଆଜି ମୁଁ ଏମାନଙ୍କର ସମସ୍ତଙ୍କର ହେଇ ପ୍ରତିଶୋଧ ନେବି। ନେବି ନୁହେଁ, ତମେ ସମସ୍ତଙ୍କୁ ଡରେଇ ରଖ, ଭାବିଛ ସମସ୍ତେ ତମକୁ ଡରିବେ। ନା ନା ନା, ମୁଁ ତମକୁ ଆଦୌ ଡରେଇବି ନାହିଁ। ତମେ ନିଜେ ନିଜେ ଡରିବ, ଭୟ କରିବାକୁ ବାଧ୍ୟ ହବ, ବାଧ୍ୟ କରେଇବି ମୁଁ ତମକୁ। ବହୁତ ଡରେଇ ଆସିଛ ସମସ୍ତଙ୍କୁ ଯୁଧିଷ୍ଠିର ରଥ ଶର୍ମା। ହୋଲି ପୂର୍ବରୁ ଅଗିଜଳା ହୁଏ ଦୁନିଆର ସବୁ ଅଳିଆକୁ ଜାଳିବାକୁ। ଏ ଦୁନିଆରେ ତମଠୁ ବଡ଼ ଅଳିଆ କିଏ ଅଛି ଯୁଧିଷ୍ଠିର ରଥ ଶର୍ମା? ଆଜି ମୋର ଅଗିଜଳା ଆଗକୁ ଅଛି ଦୋଳ। ବୋଲ ହରି ବୋଲ, ହରି ବୋଲ, ହରି ବୋଲ। ଭୟାବହ ଅଗ୍ନିକାଣ୍ଡ ଘଟି ଗୋଦାମ ଭସ୍ମୀଭୂତ। ଗତକାଲି ମଧ୍ୟରାତ୍ରରେ ସହରର ଗୋଟିଏ ବସତିପୂର୍ଣ୍ଣ ଇଲାକାରେ ଗୋଟିଏ ଗୋଦାମ ଭୟଭୀତ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଭସ୍ମୀଭୂତ। ଅଗ୍ନିକାଣ୍ଡର କୌଣସି କାରଣ ଏଯାଏଁ ଜାଣିପାରିନି ପୋଲିସ। ତଦନ୍ତ ଚାଲିଛି, ହେଲେ ପୋଲିସ ସୂତ୍ରରୁ ଜଣାପଡ଼ିଛି ସେହି ଗୋଦାମର କୌଣସି ବୈଧ କାଗଜପତ୍ର କିମ୍ବା ଅନୁମୋଦନ ନଥିଲା। ତେଣୁ ଗୋଦାମର ମାଲିକ ଶ୍ରୀ ଯୁଧିଷ୍ଠିର ରଥ ଶର୍ମାକୁ ପଚରାଉଚରା ପାଇଁ ଥାନାକୁ ଡକାଯାଇଛି। ଏଥର ଦେଖ ଜୁଜି କକା, ହାତରେ ନ ମାରି ଭାତରେ ମରିବାକୁ କେମିତି ଲାଗେ, ଦେଖ କେମିତି ଲାଗେ। ଏ ଭାଗିରଥୀ, ଗୋଟେ କପ୍ ଚା ଦେ, ହାଲକା ଲିକ୍ କରିଦବୁ। ଏଇ ଖବର ଉପରେ ରଖିଲେ ସେଇଟା ମସଲାଟିଏ ହେଇଯିବ ପୁରା। ଦେ ଚା ଦେ। ବଡ଼ବାବୁ, ତମେ ମତେ ଡାକିଲ? ଏତେ ସମୟ ଧରି କଣ କହିଲି ଶୁଣିପାରିଲୁନି? କହିଲି ଗୋଟେ କପ୍ ଚା ଦେ, ଆଉ ସେଇଟା କଣ କହନ୍ତି ଘରେ ମିଠା ଆଣି ରଖ। ଜୁଜି କକାର ଫୁଟାଣି ପୁରା ପୁରୀ ଏକାବେଳେ ହେଇଗଲାଣି। ଆଚ୍ଛା, କହୁଥିଲି କି ବଡ଼ବାବୁ, ଅପରାଧ କ୍ଷମା କରିବି। ତାହେଲେ କଣ କରିବି? ତମେ ଯେ କଣ କହୁଛ ମୁଁ କିଛି ବୁଝିପାରୁନି। ମାନେ ତୋ ଆଣ୍ଟିନେଟା ଧରୁନି ତ? କେବେ ବି ଧରିବନି। ତୁ ବାବା ଟିକେ ଯାଇ ଚା ବନା, ଠିକ ଅଛି? ଆଜି ହେଲା ପୁରା ପୁରୀ ମସ୍ତିର ଦିନ ବାବା, ଚା ରେଡି କର। ମସ୍ତ ଟିକେ ଚା ଦବ। ହଁ ଭୋଜର, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଉଠେଇବି, କିଏ ଫୋନ କରିଥିବ କିଏ ଜାଣେ, କଣ ପରିଚୟ ଦେବି? ହ୍ୟାଲୋ, ମାଙ୍କୁ ଟିକେ ଫୋନ୍ଟା ଦିଅ ତ, ମୋବାଇଲ୍ ଅଫ୍ କରି ରଖିଛନ୍ତି, ପାଉନି ତାଙ୍କୁ। ନା ନା, ମୁଁ ଗଲେ ଯଦି ସେ ରାଗିଯିବେ। ଲଳିତା ନାନୀ, ଲଳିତା ନାନୀ, ଅଜବ ଲୋକ ସବୁ ରହୁଛନ୍ତି ଆମ ଘରେ, କହିଲି ମାଙ୍କୁ ଫୋନ୍ଟା ଦେବାକୁ, ଦୁଲକିନା ଫୋନ୍ଟା ରଖି ଚାଲିଗଲା। ପ୍ରିୟଙ୍କା, ମୁଣ୍ଡ ଥଣ୍ଡା କର, ବାପାଙ୍କୁ ପୋଲିସ ଡାକିଛନ୍ତି, ଆମେ ଚାଲ ଫେରିଯିବା। ତମେ ଚାହୁଁନି ନା ମୋ ସାଙ୍ଗରେ ରହିବାକୁ? ପ୍ରିୟଙ୍କା, ପ୍ରିୟଙ୍କା ମୋ କଥା ଶୁଣ, ବାପାଙ୍କ ଏମିତି ବିପଦ ବେଳେ ନା, ଏସବୁ ଘଟଣା ଘଟିବା ଆଗରୁ ଆମେ ସହର ଛାଡ଼ି ଚାଲି ଆସିଛୁ, ଆଉ ଏଇନେ ଯଦି ଆମେ ଫେରିଯିବା ମିଡିଆ ମାଡ଼ି ବସିବେ। ଜଷ୍ଟ ମାତ୍ର ଆମ କମ୍ପାନୀ ତମ ପାଇଁ ଗୋଟେ ସକ୍ସେସ୍ ପାଇଛି ମୁକୁଲ, ଏଇ ଅର୍ଡ଼ରଟା ଆମକୁ ମିଳିଛି କେବଳ ତମ ପାଇଁ, ଆଉ ଏ ଅର୍ଡ଼ରରେ ବହୁତ କାମ ବାକି ଅଛି ମୁକୁଲ। ଆମମାନଙ୍କୁ ପ୍ରମାଣ କରିବାକୁ ପଡ଼ିବ ନିଜ ପାଇଁ, ଆମକୁ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ। ପ୍ରିୟଙ୍କା, ତମେ ଜାଣିଛ ତମେ କ'ଣ କହୁଛ? ମୁକୁଲ, ଏ ସମୟରେ ସମସ୍ତଙ୍କର ଜାଣିବା ଦରକାର ଯେ ଏ କମ୍ପାନୀଟା ଯୁଧିଷ୍ଠିର ରଥ ଶର୍ମାର ଦୟା ଦକ୍ଷିଣା ଛଡ଼ା ବି ଠିଆ ହେଇପାରେ। ଅବାକ୍ ହଉଛୁ ମୁକୁଲ? ମତେ ବି ଅବାକ୍ ଲାଗିଥିଲା,
ଯେତେବେଳେ କାଲି ରାତିରେ ମୁଁ ଜାଣିପାରିଲି ଯେ ମୋର ମା ନ ହବା ପଛରେ ଜଣେ ହିଁ ଥାଏ, ଆଉ ସେ ଲୋକଟା ହେଲା ବିଜନେସ୍ ଟାଇକୁନ୍ ଯୁଧିଷ୍ଠିର ରଥ ଶର୍ମା। ହଁ ମୁକୁଲ, କଟକକୁ ଫେରେ ମୁଁ ବିଜନେସ୍ ଟାଇକୁନ୍ ଯୁଧିଷ୍ଠିର ରଥ ଶର୍ମାର ନୁହେଁ, ମୋ ବାପାଙ୍କ ମୁହାଁମୁହିଁ ହେବାକୁ ଚାହେଁ ସବୁଠାରୁ ପ୍ରଥମେ। ଭାଉଜ, ମତେ ଡାକୁଥିଲ, ମୁଁ ଛାତରେ ଥିଲି। ହଁ ଲଳିତା ନାନୀ, ଟିକେ ମାଙ୍କୁ ଡାକିଦିଅ ନା। ଆଚ୍ଛା। ହ୍ୟାଲୋ ହ୍ୟାଲୋ, ଯା ରକ୍ତ ଦେଖ ନା, ଦେଖ ମା କିଛି କଥା କହୁନାହାନ୍ତି, କିଛି ଉଁଚୁ ହଉନାହାନ୍ତି। ମୁଁ ମୋ ମାଙ୍କୁ ମା ବୋଲି ଡାକି ଦେଇଛି ବୋଲି କଣ, ଟିକେ ଦେଖ ନା ପ୍ଲିଜ। ପାରୁନି ମାଉସୀର, କିଛି ରୋଗ ଫୋଗ ଥିଲା ନା କଣ? ଜାଣିନି ତ। ଜାଣିନ? ମୁଁ ତ ବହୁତ କିଛି ଜାଣିନି। ଏଇ ତ କେମିତି ଅଛନ୍ତି, ମାନେ ସେ କେମିତି ଅଛନ୍ତି? ଅବସ୍ଥା ଭଲ ନାହିଁ ବେଶୀ, ଯେତେ ଜଲ୍ଦି ସମ୍ଭବ ଅପରେସନ୍ କରିବାକୁ ହବ। ଆମେ ଅଲରେଡି ମୁକୁଲ ବାବୁଙ୍କୁ ଫୋନ୍ କରିଦେଇଛୁ। ମୁକୁଲ ଡାକ୍ତର ବୋଲି ତ ଜାଣିନଥିଲି। ଆହା, ବିଷୟଟା ସେୟା ନୁହେଁ, ତାଙ୍କୁ ଏଇଠି ଆସି ପହଞ୍ଚିବାକୁ ପଡ଼ିବ, ହିଜ୍ ଅନ୍ ଦି ୱେ। ହେଲେ ପ୍ରୋବ୍ଲେମଟା ହଉଛି ଯେ ଆମେ ଆଉ କେତେ ସମୟ ୱେଟ୍ କରିପାରିବୁ ସେ କଥା ବୁଝିପାରୁନୁ। ଏଇ ତ ଅଜବ କେସ୍ ଅଛି ପୁରା, ଫୁଲ ଅଳିଆ କେସ୍ ଯାହା କୁହନ୍ତି। ଏଇ କହୁଛନ୍ତି ମୁକୁଲ ନ ଆସିଲେ ଅପରେସନ୍ ହବନି, ଏଇ କହୁଛନ୍ତି ଅପରେସନ୍ କଲେ ତାକୁ ବଞ୍ଚେଇ ହବନି। କୋଉଟା କେସ୍ଟା କ'ଣ? ଟଙ୍କା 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 ତ। ଆରେ ଆପଣ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ, ଦେଖନ୍ତୁ ଏଇଟା ଅତ୍ୟନ୍ତ ଗୋଟେ କ୍ରିଟିକାଲ କେସ୍, ପୁଅର ବଣ୍ଡ ନ ପାଇଲେ ଆମେ ଅପରେସନ୍ କରିପାରିବୁନି। ମାନେ କ'ଣ ହେଲା? ଏଇ ଏଇ ଦେଖନ୍ତୁ, ଏଇସବୁ ଲେକ୍ଚର ଫେକ୍ଚର ଛାଡ଼ିବନି ହେଲା। ଆଜି ଯଦି ମୁକୁଲ ନ ଆସି ସାଇନ୍ ନ କରିପାରେ, ସେ ଯଦି ବାଇ ଚାନ୍ସ ମରିଯାଆନ୍ତି, ସେଇ ଡରଟା ଘାରୁଛି ତ। ଏବେ ସେ ମରିବା ସାଙ୍ଗେ ଲଢୁଛନ୍ତି, ଆପଣ ମୋତେ ମୁକୁଲ ଦେଖୁଛନ୍ତି। ଦେଖନ୍ତୁ ଆପଣ ପ୍ଲିଜ୍ ଏମିତି ଟେନସନ୍ ହୁଅନ୍ତୁନି, ଏଇଟା ଆମର ନିୟମ। ମ୍ୟାଡ଼ାମ ମ୍ୟାଡ଼ାମ ଆପଣ ପ୍ଲିଜ୍ ତାଙ୍କୁ ଟିକେ ବୁଝାନ୍ତୁ। ଏଇ ରୁହ ଗୋଟେ ମିନିଟ୍, ରୁହ ଗୋଟେ କଥା କହିଲ, ଇଆଡ଼େ ଆଣନ୍ତୁ ମୁଁ ଆଡ଼େ ଟିକେ। ଗୋଟେ କଥା କହିଲେ, ଆଜି ଯଦି ମୁକୁଲ ସାଇନ୍ କରିବାକୁ ଡେରି କରିଦିଏ, ଆଉ ବାଇ ଚାନ୍ସ ଯଦି ତାଙ୍କର କିଛି କ୍ଷତି ହୋଇଯାଏ, ସେ ଦାୟିତ୍ୱ ଆପଣ ନେବେ ତ? ନା ନା କୁହନ୍ତୁ, ଆପଣ କୁହନ୍ତୁ, ସେ ଦାୟିତ୍ୱ ଆପଣ ନେବେ ତ? ଦେଖନ୍ତୁ ଏସବୁ କଥା ନିୟମରେ ଲେଖା ଅଛି, ଦେଖନ୍ତୁ ନିୟମ ଦେଖୁଛନ୍ତି। ଦେଖନ୍ତୁ ଏଇଟା ଆମର ନିୟମ, ସିଏ ଯଦି ବଣ୍ଡ ନ ଦିଅନ୍ତି ତାହେଲେ ଆମେ ଓଟିକୁ ଯାଇପାରିବାନି। ମାଉସୀ, ତମେ ସାରା ଜୀବନ ମୋତେ ଘରର ପୁଅ ଭାବି ଆସିଛ, ଟିକେ ଯଦି ଅନ୍ୟ କ'ଣ ଭାବିଥାନ୍ତ ତାହେଲେ ଆଜି ଏ ଦିନଟା ତମକୁ ଦେଖିବାକୁ ପଡ଼ିନଥାନ୍ତା। ଅକ୍ଷି ଆଖିରେ ତମକୁ କେମିତି ମରିଯିବାର ଦେଖିପାରିବି ମୁଁ? ଗୋଟେ ମିନିଟ୍ ଡାକ୍ତର ବାବୁ, ଗୋଟେ ମିନିଟ୍,
ପଚାରୁଥିଲି ଆପଣ ଖବର ନେଇ ଦେଖନ୍ତୁ ସେଇ ସେଇ ପେସେଣ୍ଟ ଚିନ୍ମୟୀ ଦାସ ବର୍ମା ଆଉ ତାଙ୍କ ହଜବ୍ୟାଣ୍ଡ ଆଉ ମୋ ବାପା ଏକା ଲୋକ। ହଁ ହଁ ମୁଁ ମୁଁ କହୁଛି ବିଶ୍ୱାସ କରନ୍ତୁ ବିଶ୍ୱାସ କରନ୍ତୁ ମୁଁ ସେଇ ଘରର ବଡ଼ ପୁଅ। ଆପଣ ମୋତେ କେଉଁଠି ସାଇନ୍ କରିବାକୁ ହେବ କୁହନ୍ତୁ ମୁଁ ସାଇନ୍ କରିଦେବି। ଆରେ ମୁଁ ଟେନସନ୍ କାହିଁକି କହୁଛନ୍ତି ଦରକାର ପଡ଼ିଲେ ଆପଣ ମୋତେ ସାଧା କାଗଜ ଦେଇଦିଅନ୍ତୁ ସେଥିରେ ଯାହା ଯାହା ଲେଖିବା କଥା ଲେଖିଦିଅନ୍ତୁ ମୁଁ ସାଇନ୍ କରିଦେଉଛି। ତା ପାଇଁ ଭବିଷ୍ୟତରେ ଯଦି ମୋତେ ଜେଲ୍ ଫେଲ୍ ଯିବାକୁ ପଡ଼େ କୌଣସି ଆପତ୍ତି ନାହିଁ କୌଣସି ଟେନସନ୍ ନାହିଁ। କିନ୍ତୁ ଆପଣ ଦୟାକରି ସେ ଅପରେସନ୍ଟା ଅଟକେଇ ରଖନ୍ତୁନି ସେଟା ଆରମ୍ଭ କରିଦିଅନ୍ତୁ ପ୍ଲିଜ୍ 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 ଡାକ୍ତର। ଆପଣ ସାଇନ୍ କରିବେ? ହଁ ମୁଁ କରିଦେବି ଯେଉଁଠି କହିବେ ଯେଉଁଠି କହିବେ। ଠିକ୍ ଅଛି ଠିକ୍ ଅଛି ଦେଖୁଛି ଦେଖନ୍ତୁନି ପ୍ଲିଜ୍ ପ୍ଲିଜ୍ କରିଦିଅନ୍ତୁ ପ୍ଲିଜ୍ ଦେଖନ୍ତୁ ବୋଲି କୁହନ୍ତୁନି। ଭୟ କରୁଛ? ଏତେ ବଡ ଗୋଟେ ରିସ୍କ ନଉଛ? ମାନ ସମ୍ମାନ ରିସ୍କ ବଡ ନା ଜୀବନର? ମୁକୁଲ ଆସ୍ତେ ଚଲାଅ, କେତେ ସମୟ ଲାଗିବ ପହଞ୍ଚିବାକୁ? ତା ଭିତରେ ଯଦି ସବୁକିଛି ସରିଛି ପ୍ରିୟଙ୍କା। ବ୍ଲଡ୍ ରିପୋର୍ଟ ଆସିଯାଇଛି। ଓକେ, ବ୍ଲଡ୍ ବ୍ୟାଙ୍କ ଖବର ଦିଅ, ଆନାଉନ୍ସ କରିବାକୁ କୁହ ଫାଷ୍ଟ। କମନ୍ କମନ୍ ଫାଷ୍ଟ ଫାଷ୍ଟ। ଟିକେ ଖବର ନେଇ ବୁଝିବ ସେ କେମିତି ଅଛନ୍ତି। ଲାଭ ହବନି, ବେଳେବେଳେ କିଛି ବିଷୟ ଆମ ହାତରେ ନଥାଏ, ଖବର ବୁଝି ଲାଭ ନାହିଁ। ଅପରେସନ୍ଟା ସରୁ ଆସିବାକୁ ଡେରି କଲୁ, ମାଉସୀଙ୍କ ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା, ତେଣୁ ମୁଁ ଭାବିଲି ଆଉ କ'ଣ କରିବି, ୱେଟ୍ ନ କରି ମୁଁ କହିଲି ବଣ୍ଡରେ ସାଇନ୍ କରିଦେଉଛି, ତେଣୁ କରିଦେଲି। ଆପଣ ବଣ୍ଡରେ ସାଇନ୍ କରିବାକୁ କି? ସୁନନ୍ଦା ତମେ ଚୁପ୍ କର, ଏଇଟା ତମ ଘର ନୁହଁ ହେଲା, ଏଠି ବଡ଼ ଗଳାରେ କଥା ହେଲେ ଧକ୍କା ମାରି ବିଦା କରିଦିଅନ୍ତି। ମୋ ମନ ହେଲା ସାଇନ୍ କରିବା ଉଚିତ, ତେଣୁ କରିଛି। ବିରୋଧୀ ପକ୍ଷ ଯେ ସବୁବେଳେ ଖରାପ ହେବେ ତାର କିଛି ମାନେ ନାହିଁ। ତମେ ପ୍ଲିଜ୍ ଟିକେ ଚୁପ୍ ରହିବ। ଶୁଣନ୍ତୁ, ମୁଁ ମୁକୁଲ ଦାସ ବର୍ମା, ମୋରି ମା ଚିନ୍ମୟୀ ଦାସ ବର୍ମା। ହେଜିଟେଟ୍ କରିବେନି, ଯେତେ ଟଙ୍କା ଲାଗିବ ମୁଁ ଦେବି, କିନ୍ତୁ ପ୍ଲିଜ୍ ପ୍ଲିଜ୍ ଟ୍ରିଟମେଣ୍ଟରେ ଯେମିତି ଅବହେଳା ନ ହୁଏ। ଦେଖନ୍ତୁ, ପେସେଣ୍ଟ ଆଇନ ଓଟି ଭିତରେ ଆମେ ଆମର ଯଥାସାଧ୍ୟ ଚେଷ୍ଟା କରିବୁ। ଆପଣ ପ୍ଲିଜ୍ ଟିକେ ବସନ୍ତୁ। ଏଇଠି ମୁକୁଲ ବାବୁ, ମା କେମିତି ଅଛନ୍ତି ଡକ୍ଟର? ଅବସ୍ଥା ଖୁବ୍ କ୍ରିଟିକାଲ, ଇନଫ୍ୟାକ୍ଟ ଆମେ ଏଯାଏ ଅପରେସନ୍ ଷ୍ଟାର୍ଟ କରିପାରିନୁ। ଆପଣଙ୍କ ମାଆଙ୍କର ବ୍ଲଡ୍ ଗ୍ରୁପ୍ ବି ନେଗେଟିଭ, ଖୁବ୍ ରେୟାର ବ୍ଲଡ୍ ଗ୍ରୁପ୍। ଆମେ ବହୁତ ଟ୍ରାଏ କରୁଛୁ କିନ୍ତୁ କେଉଁଠି ବି ଏଯାଏ ଆମେ ପାଇନୁ। ପଡ଼ିଯାଇ ତାଙ୍କ ମୁଣ୍ଡରେ ଯେଉଁ ଆଘାତ ହେଇଛି ସେଥିରେ ଇମିଡିଏଟଲି ବ୍ଲଡ୍ ଦେବାକୁ ପଡ଼ିବ, ଆଉ ମୁଣ୍ଡ ଭିତରେ ବ୍ଲଡ୍ କ୍ଲଟ୍ କରିଯାଇଛି, ତେଣୁ ଅପରେସନ୍ କରିବାକୁ ପଡ଼ିବ। ଆଚ୍ଛା, ଆପଣ ଟ୍ରାଏ କରି ଦେଖନ୍ତୁ। ବି ନେଗେଟିଭ? ହଁ, ବି ନେଗେଟିଭ। ଆପଣ କ'ଣ ଜାଣନ୍ତି କି ଆପଣଙ୍କ ବ୍ଲଡ୍ ଗ୍ରୁପ୍ କ'ଣ? ନା, ମାନେ ସେମିତି ଭାବରେ କେଉଁଦିନ ମୁଁ ଟେଷ୍ଟ କରିନି। ଓକେ, ନୋ ପ୍ରୋବ୍ଲେମ୍, ଆପଣ ମୋ ସାଙ୍ଗରେ ଭିତରକୁ ଆସନ୍ତୁ, ମୁଁ ଦେଖିଦେଉଛି। ଆଉ ଆପଣ ଗୋଟେ କାମ କରନ୍ତୁ, ଘର ଲୋକ ସମସ୍ତଙ୍କୁ ପଚାରି ବୁଝନ୍ତୁ ଯେ କାହାର ବ୍ଲଡ୍ ଗ୍ରୁପ୍ ବି ନେଗେଟିଭ କି ନାହିଁ, ଠିକ୍ ଅଛି? ବି ନେଗେଟିଭ? ହଁ ହଁ, ଦେଖନ୍ତୁ ଦେଖନ୍ତୁ, ଜଲ୍ଦି ଦେଖନ୍ତୁ, ଆପଣ ଆସନ୍ତୁ ଆସନ୍ତୁ, ଶୀଘ୍ର ଆସନ୍ତୁ। ମୁଁ କେବେ ବି ମାଙ୍କ ଦରକାରରେ ଲାଗିପାରିଲିନି, ଆଉ ଆଜି ବି ପାରିଲିନି। କ'ଣ ହେଲା ସେ କଥା କହିବ? ପ୍ରିୟଙ୍କା, ମୋ ବ୍ଲଡ୍ ଗ୍ରୁପ୍ ସାଙ୍ଗରେ ମାଙ୍କ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ କରୁନି। ମୁଁ ତ ଗୋଟେ କଥା ଆଦୌ ବୁଝିପାରୁନି, ବ୍ଲଡ୍ ଯଦି ଆରେଞ୍ଜ ହେଇନି ତାହେଲେ ଓଟିରେ ପୁରେଇଲେ କାହିଁକି ଏତେ ତରବରରେ?
ଏତେ କାହାର ଛାଣିଆ ଥିଲା ସେ କଥା ତମେ ଜାଣିପାରିଲ? କୋଉଠି ବ୍ଲଡ୍ ଖବର ପାଇଲେ? ନୋ ଡକ୍ଟର, କୋଉ ଜାଗାରୁ ବି କୌଣସି ପଜିଟିଭ୍ ଖବର ମିଳିନି, କୋଉଠି ବି ନାହିଁ। ଆପଣ ଟିକେ ଏଞ୍ଚି ଗୁଡ଼ାକ ଖବର ଦିଅନ୍ତୁ, କେବଳ ମାତ୍ର ଟିକେ ବ୍ଲଡ୍ ପାଇଁ ଜଣେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିପାରିବେନି, ଏଇଟା କ'ଣ କେବେ ସମ୍ଭବ? ଡାକ୍ତରବାବୁ ଏଇନେ କ'ଣ ହବ? ଦେଖନ୍ତୁ, ବ୍ଲଡ୍ ନ ପାଇବା ପର୍ଯ୍ୟନ୍ତ ଆମେ କିଛି ବି କରିପାରିବୁନି। ଏମିତି ଗୋଟେ ଦିନ ଆସିବ ଯୋଉଦିନ ତମେ ଘରେ ଶୋଇ କାନ୍ଦିବ, କଷ୍ଟରେ କାନ୍ଦିବ, ତମକୁ ଟୋପେ ପାଣି ଦେବାକୁ କେହି ନଥିବେ, କେହି ତମ ପାଖରେ ନଥିବେ, ଏକଥା ମୁଁ କହିଦେଇ ଯାଉଛି। ଆଉ ସେଇଦିନ ମୁଁ ତାଣ୍ଡବ କରିବି। ଏମିତି ଯୋଉ କଥା ଘଟିଯିବ ସତରେ କେବେ ଭାବିନଥିଲି ମାଉସୀ। ଆଚ୍ଛା, ଆପଣଙ୍କ ଭିତରେ କାହା ରକ୍ତ କ'ଣ ବି ନେଗେଟିଭ ନୁହେଁ? ଆପଣମାନେ ସିଓର? ଡାକ୍ତରବାବୁ, ମୁଁ ଠିକ୍ରେ ଜାଣିନି, ମୋ ରକ୍ତଟା ଟିକେ ପରୀକ୍ଷା କରି ଦେଖିବେ।